ଦୋହଲିଲା ଚାଷୀର ମେରୁଦଣ୍ଡ। ପ୍ରଥମେ ମରୁଡ଼ି ଆଉ ଏବେ ଅଦିନିଆ ବର୍ଷା। ଅଦିନିଆ ବର୍ଷା ଉଜାଡ଼ିଦେଲା ସୁନାର ଫସଲ, ଚିନ୍ତାରେ ଚାଷୀ। ସମ୍ବଲପୁର ରେଙ୍ଗାଲି ଅଞ୍ଚଳରେ ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି। ଶହ ଶହ ଏକର ଧାନ ଫସଲରେ ଜମି ରହିଛି ବର୍ଷା ପାଇଁ। ଏହି ଅଞ୍ଚଳରେ ପ୍ରାୟ ଅଧାରୁ ଅଧିକ ଲୋକ ଚାଷ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ଚାଷୀ ଯିଏ ଧାର କରଜ କରି ଚାଷ କରିଥିଲା, ଏ ବର୍ଷ ଭଲ ଚାଷ ହେବ ବୋଲି ଆଶା ରଖିଥିଲା ଚାଷୀ। କିନ୍ତୁ ଏହି ଅଦିନିଆ ବର୍ଷା ଚାଷୀ ମନରେ ସବୁ ସ୍ୱପ୍ନକୁ ଭାଙ୍ଗି ଚୁର୍ମାର କରିଦେଇଛି। ସବୁଠୁ ବଡ଼ କଥା ହେଲା ଚାଷୀର କ୍ଷୟକ୍ଷତି ହୋଇଛି, ଆଉ ବିଭାଗୀୟ ଅଧିକାରୀଙ୍କ ପାଖରେ ଖବର ବି ଅଛି, ହେଲେ ପ୍ରଶାସନ ଉପଯୁକ୍ତ ଘୋଷଣା କରିନାହାନ୍ତି, ଫଳରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କାଁ ଆଜ୍ଞା, ଏଥର ତ ପହିଲୁ ତ ବର୍ଷାର ଅଭାବ ହେଲା, ଯେନ୍ କରିଥିଲୁଟା ସବୁ ମରିଲା। ଆଜି ଯେନ୍ ଟିକେ ଟିକେ ପାନ୍ କାମ ଦେଇକିରି ବି ବଞ୍ଚାଲୁ, ସେଟା ବି ଏଖେନ୍ ବର୍ଷା ଏନ୍ତା ଦାଉ ସାଜିଲା ଯେ ସେଟା ଆମେ ଆଉ ଦାହି ବି ନେଇ ପାର୍ବାର୍, କି ଘରକେ ନେଇକିରି କିଛି ବି କରି ନେଇ ପାର୍ବାର୍। ସବୁ ଶୁଇକିରି ଧାନ କୁହିକିରି ଗଜା ହେବାର୍ ଉପରେ ହେଲାନ, ସମସ୍ତଙ୍କୁ ଜଣାଲୁ ନ ଆଜ୍ଞା, କେହି କିଛି ତାର ପଦକ୍ଷେପ ନି ନେବା। ତିନି ଏକର ଯମୁନା ଧାନ କରିଥିଲି, ପାନ୍ କାନ୍ ଦେଇକିରି ଭଡ଼ା, ଫେର୍ ମେସିନ୍ ଆନିକିରି ଭଡ଼ା ଧାନ୍କେ ବି ଦୁଆଲି, ଦାଇ ସାରିଛୁଁ। ତାର ଆର ଦିନ ବର୍ଷା ହେଇକିରି ପୁରା ପାନ୍ ଭରିଗଲା। ଏଇଟା ଆପଣ ଦେଖୁଛନ୍, ଦେଖେନ୍ ପାନ୍ ବି କାଟୁଛୁଁ, ପାନ୍ ଧାନଟା ଛାନି ଛାନିକିରି ବାହାରେ ଏଇଟା ଶୁଖଉଛୁଁ। ସବୁ ତ ଗଲା, ବୋଲେ ସେ କିଛି ସରକାରନୁ ସାହାଯ୍ୟ ମିଳିଲେ ଆମେ ଏଇଟା କ୍ଷତିପୂରଣଟା ଆମେ ଲୋନ୍ଟା ଶୁଝମୁ। ପ୍ରଥମେ ମରୁଡ଼ି ହେବା ପରେ ବହୁ କଷ୍ଟେ ମଷ୍ଟେ ଧାର କରଜ କରି ଚାଷୀ କ୍ଷେତରେ ମେସିନ୍ ସାହାଯ୍ୟରେ ପାଣି ଯୋଗାଇଲା, କ୍ଷେତରେ ଭଲ ଧାନ ଦେଇଥିଲା। ମାତ୍ର ବିଡ଼ମ୍ବନାର ବିଷୟ ଯେ ଯେଉଁ ସମୟରେ ଚାଷୀ ତାର ବିଲରେ ପାଣି ଖୋଜୁଥିଲା ସେହି ସମୟରେ ଚାଷୀ ପାଣି କିଣିଦେଲା, ହେଲେ ଯେଉଁ ସମୟରେ ଧାନ ଅମଳ କରିଥାନ୍ତା ସେହି ସମୟରେ ଅଦିନିଆ ବର୍ଷା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଚାଷୀ ଆଣିଥିବା ଋଣକୁ କିପରି ପରିଶୋଧ କରିବ, କିପରି ପରିବାର ଚଳାଇବ ସେହି ଚିନ୍ତାରେ। ତେବେ ସରକାର ଯଦି ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛି। ସରକାରକେ ତ ଦାବିପତ୍ର ଜଣାଇଛୁ, ଆରଏନ ଲେଖିକିରି ଦେଇଛୁ, ସେଟା ମେଘା ପର୍ଯ୍ୟାୟ ଲାଗି ବି ଦେଇଛୁଁ। ସେଟା କାଣା ସରକାର ଶୁଣୁଛନ୍ ଯେ କି ଶୁଣବାର ଯେ କି ଜାନେ, ଅଲଗା ମାନେ କାଣା ଏଟା ବିଷ ଖାଇବା ଛଡ଼ା ଦୁସରା ନିନ। ପହିଲା ଚାଷୀ ମଡ଼ିର ଶିକାର ହେଇଥିବା ବେଲକେ, ମଡ଼ିର ଦୁଃଖ ଭୁଲି ନେଇ ପାରିଥିବାର ବେଲକେ, ଇହାଦେ ଫେର୍ ଚାଷୀର ମୁଡ଼େ ଗୁଟେ ଅକାଲ ଚଡ଼କ ଦେଖବାର୍କେ ମିଳିଛେ। କାଏଁ ଯେ ବେଲେ ଇ ଅଦିନିଆ ବର୍ଷା ଚାଷୀକେ ପୁରାପୁରି ହନ୍ତସନ୍ତ କଲାନ। କେଭେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରବେ ସରକାର, ସେଟାକେ ହିଁ ଚାଷୀ ଚାହିଁ ବସିଛେ। ରେଙ୍ଗାଲିନୁ ହିମାଂଶୁ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।